ଏବେ ନିର୍ବାଚନ ସମ୍ପର୍କିତ କିଛି ଖବର ଦେଖିବା। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆଜି ସରୁଛି ପ୍ରଚାର। କଂଗ୍ରେସର ପ୍ରଦୀପ ମାଝୀଙ୍କ ବିପକ୍ଷରେ ବିଜେପିର ବଳଭଦ୍ର ମାଝି ଏବଂ ବିଜେଡିର ରମେଶ ମାଝି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କୁ ଭେଟିଥିଲେ ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଆଉ କେଇଟା ଦିନ ବା କେଇ ଘଣ୍ଟା ବାକି ରହିଲା ନିର୍ବାଚନ। ସବୁ ଦଳ ନାକେଦମ ଭାବେ ଲାଗି ପଡ଼ିଛନ୍ତି ନିଜ ନିଜ ପ୍ରାର୍ଥୀ ବିଜୟ ପାଇଁ ଏବଂ ନିଜ ଦଳର ଯେଉଁ ଇସ୍ତାହାର ରହିଛି ଲୋକମାନେ ପହଞ୍ଚିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ ଆସନ୍ତୁ। ବର୍ତ୍ତମାନ ଆମେ ଅଛୁ କଂଗ୍ରେସର ଏକ ଶୋଭାଯାତ୍ରା, ଏଠି ବାଇକ୍ ର୍ୟାଲି ଚାଲିଛି। ସାଂସଦ ପ୍ରାର୍ଥୀ କଂଗ୍ରେସର ପ୍ରଦୀପ ମାଝି ଅଛନ୍ତି, ବିଧାୟକ ପ୍ରାର୍ଥୀ ମାଲା ମାଡ଼ି ଅଛନ୍ତି। ଆସନ୍ତୁ ପଚାରିବା କ'ଣ ରହିଛି ଷ୍ଟ୍ରାଟେଜି, ଅଳ୍ପ ସମୟ ବାକି ରହିଛି, କିଭଳି ଲୋକଙ୍କୁ ଆପ୍ରୋଚ୍ କରୁଛନ୍ତି, କହିବେ କି କିଭଳି ଆପ୍ରୋଚ୍ କରୁଛନ୍ତି ଲୋକଙ୍କୁ ବର୍ତ୍ତମାନ ଅଳ୍ପ କେଇ ଘଣ୍ଟା ବାକି ରହିଲା ନିର୍ବାଚନ। ନା, ଆମର ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ସବୁଠାରୁ ବଡ଼ କଥା ହେଲା କଂଗ୍ରେସ କର୍ମୀ ଏବଂ ନେତାଙ୍କ ବାଦେ ଏଠାକାର ଜନସାଧାରଣ ଚାଷୀ ଯୁବକ ଭାଇମାନେ ମା ଭଉଣୀମାନେ ଆମଠାରୁ ଅଧିକ ସେମାନେ ପ୍ରଚାର କରୁଛନ୍ତି, ଲୋକଙ୍କ ନିକଟରେ ସେମାନେ ଯାଉଛନ୍ତି ଅଧିକା। ଏବଂ ଯେକୌଣସି ଉପାୟରେ ମଧ୍ୟ ଆମର ବିଜୟକୁ ସୁନିଶ୍ଚିତ କରିବା ପାଇଁ ଯଥେଷ୍ଟ ଉଦ୍ୟମ କରୁଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ସହାୟକ ହୋଇପାରିଛି। ଦେଖନ୍ତୁ, ସିଧାସଳଖ ଲଢ଼େଇ ଆମ ଦୁଇ ଜଣଙ୍କ ସହିତ ଅଛି, କିନ୍ତୁ ସେମାନେ ଲୋକସଭା ନିର୍ବାଚନ ମଣ୍ଡଳୀରେ କେବେ ମଧ୍ୟ ସେ ମନ୍ତ୍ରୀ ଥିଲାବେଳେ କିଛି କରିପାରୁନାହାନ୍ତି। ଇଏ ସାଂସଦ ଥାଇକି ଜନସମ୍ପର୍କ ଆଙ୍କର ନାହିଁକି, ଲୋକଙ୍କର ସମସ୍ୟା ସହିତ କେବେ ଠିଆ ହୋଇପାରନ୍ତି ଦୁଇ ଜଣ ଯାକ। ଏବଂ ଆମେ ପାଞ୍ଚ ବର୍ଷର ଯଦି ଆମ ଟ୍ରାକ୍ ରେକର୍ଡ଼ ଦେଖିବେ, ପ୍ରତି ମୁହୂର୍ତ୍ତରେ ଆମେ ଲୋକଙ୍କ ସହିତ ଠିଆ ହୋଇଛୁ ଏବଂ ତାଙ୍କର ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ, ଯେଉଁଟାକି ଆମକୁ ବିଜେଡ଼ି ଆଡ଼କୁ ଟାଣି ନେଉଛି। ଦେଖିବା ନବରଙ୍ଗପୁର ବହୁ ସମସ୍ୟା ରହିଛି, ମୁଖ୍ୟତଃ କେଉଁ ସମସ୍ୟାକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଉଛନ୍ତି? ନା, ବିଶେଷ କରି ମାଲକାନଗିରି ଜିଲ୍ଲା ପାଇଁ ଆମର ଟାର୍ଗେଟ୍ ଅଛି, ମିଶନ ଅଛି, ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଭୂମିପଟା ଏବଂ ଜଳସେଚନ ପାଇଁ ଆମେ ଜୋରଦାର ଲଢ଼େଇ କରିବୁ ଏବଂ ଲକ୍ଷ୍ୟସ୍ଥଳରେ ଯେକୌଣସି ଉପାୟରେ ମଧ୍ୟ ପହଞ୍ଚିବୁ, ଏହାକୁ ନେଇକି ଆମେ ଆୟୋଜ କରୁଛୁ। ଦେଖନ୍ତୁ, ଲୋକଙ୍କ ସମସ୍ୟାକୁ ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି ମାଲା ମାଡ଼ି, ତାଙ୍କୁ ପଚାରିବା କେମିତି ଦେଖୁଛନ୍ତି, କିଭଳି ପ୍ରଚାର କରୁଛନ୍ତି, ଅଳ୍ପ ସମୟ ବାକି ରହିଲା। ଆମେ ପ୍ରତ୍ୟେକ ମୁହୂର୍ତ୍ତ ସ୍ତରକୁ ଇଏକୁ ଯାଉଛୁ ଏବଂ ଲୋକଙ୍କର ପୂର୍ଣ୍ଣ ସମସ୍ତରେ ଆମକୁ ମିଳୁଛୁ। ଦୀର୍ଘ ପାଞ୍ଚ ବର୍ଷ ଧରି ଆମେ ପ୍ରଦୀପ ଭାଇଙ୍କ ନେତୃତ୍ୱରେ ପ୍ରତ୍ୟେକ ସମସ୍ୟା, ପାଣି ପାଇଁ, ଚାଷ କୃଷକମାନଙ୍କ ପାଇଁ କି ଆମର ଗରଡ଼ିଓ ପଟା ପାଇଁ ଆମେ ସମସ୍ତଙ୍କର ଲୋକଙ୍କ ପାଖକୁ ଯାଇଛୁ ଏବଂ ଲୋକଙ୍କୁ ତାର କାର୍ଯ୍ୟ ହାସଲ କରି ସେମାନଙ୍କୁ ଆମେ ଦେଇଛୁ। ତେଣୁ ଲୋକମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି ଏବଂ ଆମେ ଜିତିବାଟା ନିଶ୍ଚିତ। ଆମର ନବରଙ୍ଗପୁର ନିର୍ବାଚନର ପ୍ରଦୀପ ଭାଇ ବି ନିଶ୍ଚିତ ଜିତିବେ ଏବଂ ଆମର ମାଲକାନ ନିର୍ବାଚନ ମଣ୍ଡଳୀର ଦୁଇ ଜଣ ବିଧାୟକ ମଧ୍ୟ ଆମେ ଜିତିବୁ। ଦୁଇ ହଜାର 2014ରେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବେକାର ଯୁବତୀମାନଙ୍କୁ 2 କୋଟି ଚାକିରି ଦେବୁ ଏବଂ କଳାଧନ ଆଣି ବାପସ କରିବୁ ବୋଲି, ସେ ଜିନିଷ ତାଙ୍କର ମିଥ୍ୟାରେ ହେଇଗଲା। ସେଥିପାଇଁ ଲୋକମାନେ ତାଙ୍କୁ ଆଉ ବିଜେପି ଦଳକୁ ବିଶ୍ୱାସ କରୁନାହାନ୍ତି ଏବଂ ନବୀନ ସରକାର ଯେଉଁ 18 ବର୍ଷ ଧରି ଶାସନ କଲା, ଶିକ୍ଷା କି ସ୍ୱାସ୍ଥ୍ୟ ଗମନାଗମନ ପୁରାପୁରି ପେଲ୍ ମାରିଛି ଏବଂ ଏବେ ଯେଉଁ ରିସେଣ୍ଟଲି ପିଟା ଯୋଜନା, କାଳିଆ ଯୋଜନା ଯେଉଁ କଲା, ପ୍ରକୃତ ଚାଷୀ, ଗରିବ ଚାଷୀ ସେମାନେ ପାଇନାହାନ୍ତି। ଯେଉଁମାନେ କି ତାଙ୍କର ଯେଉଁ ପ୍ରକୃତ ବିଜେଡ଼ିର କର୍ମୀ, ସେମାନେ ଚାଷୀ ପୁରା ହିସାବରେ ପାଇଛନ୍ତି। ତେଣୁ ଏହାକୁ ଜନସାଧାରଣ ପୁରାପୁରି ତାର ବିପରୀତ ଏବଂ 11 ତାରିଖ ତାର ଉଚିତ ଜବାବ ଦେବେ ବୋଲି ଲୋକମାନେ ପ୍ରକାଶ କରୁଛନ୍ତି। ଆପଣ ଶୁଣୁଥିଲେ କେନ୍ଦ୍ର ସରକାର ବିଫଳତା ଏବଂ ରାଜ୍ୟ ସରକାର ବିଫଳତାକୁ ନେଇ ଲୋକଲୋଚନ ପାଖକୁ ଯାଉଛନ୍ତି, ଯାଉଛି କଂଗ୍ରେସ ଏବଂ ଲୋକଙ୍କୁ ପ୍ରବର୍ତ୍ତଉଛି। ତେବେ ଲୋକ ଏହାଦ୍ୱାରା କେତେ ଜନମତ ହାସଲ କରିଛି କଂଗ୍ରେସ ବା କେତେ ଜନମତ ପାଇବ ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।